ଆମ ଗାଁର ନାମ ହାତୀପଡ଼ା। ଆମ ପଞ୍ଚାୟତର ନାମ ଆମ ଥାନାର ନାମ କନ୍ୟାପଡ଼ା। ଆମ ବ୍ଲକର ନାମ ଭବାନୀପାଟଣା। ଆମ ଜିଲ୍ଲା କଳାହାଣ୍ଡି। ଆମ ରାଜ୍ୟ ଓଡ଼ିଶା। ଆମ ଦେଶ ଭାରତ। ଭାରତର ରାଜଧାନୀ ଦିଲ୍ଲୀ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଆମର ଜାତୀୟ ପିତା କିଏ? ମହାତ୍ମା ଗାନ୍ଧୀ। ଆମ ଜାତୀୟ ପତାକାରେ କେତେଟା ରଙ୍ଗ ଅଛି? ତିନିଟା। କାଣା କାଣା? ଉପରେ କେଶରୀ ରଙ୍ଗ, ମଝିରେ ଧଳା, ତଳେ ସବୁଜ। ମଝିରେ କାଣା ଅଛି ରେ? ଆମ ଜାତୀୟ ପଶୁ ବାଘ। ଆମର ଜାତୀୟ ପକ୍ଷୀ ମୟୂର। ଆମର ଜାତୀୟ ଫୁଲ ପଦ୍ମଫୁଲ। ଆମର ଜାତୀୟ ଫଳ ଆମ୍ବ। ଇନ୍ଦ୍ରଧନୁର ରଙ୍ଗ କେତେଟା? ବାରଟା। ଦିଗ କେତେଟା? ଚାରିଟା। କାଣା କାଣା? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ସପ୍ତାହକୁ କେତେ ଦିନ? 7 ଦିନ। ଏକ ରବିବାର। 2 ଶନିବାର। 3 ମଙ୍ଗଳବାର। 4 ବୁଧବାର। 5 ଗୁରୁବାର। 6 ଶୁକ୍ରବାର। 7 ଶନିବାର। ମାସକୁ କେତେ ଦିନ? 30 ଦିନ। ବର୍ଷକୁ କେତେ ମାସ? 12 ମାସ। ବର୍ଷକୁ କେତେ ଋତୁ? 6 ଋତୁ। ଦିନକୁ କେତେ ଘଣ୍ଟା? 24 ଘଣ୍ଟା। ଘଣ୍ଟାକୁ କେତେ ମିନିଟ୍? 60 ମିନିଟ୍। 1 ମିନିଟରେ କେତେ ସେକେଣ୍ଡ? 60 ସେକେଣ୍ଡ। ଘଣ୍ଟାରେ କେତେଟା ଘଣ୍ଟା ଥାଏ? 3ଟା। କାଣା କାଣା? ଗୋଟେ ମିନିଟ୍ ଘଣ୍ଟା, ଘଣ୍ଟା, ମିନିଟ୍ ଘଣ୍ଟା, ସେକେଣ୍ଡ ଘଣ୍ଟା। ଟଙ୍କାରେ କେତେ ପଇସା? 100 ପଇସା। ଘୋଡ଼ାର କେତୋଟି ଶିଙ୍ଗ ଅଛି? ଲାଇନା। ଆଖୁର କଣ ତିଆରି ହୁଏ? ବାଉଁଶରୁ କଣ ତିଆରି ହୁଏ? ଗାଈ ଆମକୁ କାଣା ଦିଏ? କାଣା କରୁ କ୍ଷୀର? ପିଇଲେ କାଣା ଅଛି? ଦେଶ ପାଇଁ କିଏ ଲଢ଼େଇ କରନ୍ତି? ଦର୍ଜି କଣ